ଜୟରାମ ନାମକ ଜଣେ ଭଲ ବ୍ୟକ୍ତି ଥିଲେ। ସେ ତାଙ୍କ ସ୍ତ୍ରୀଙ୍କ ସହିତ ରହୁଥିଲେ ଆଉ ସେ ରାତିରେ ଖାଇସାରିଲା ପରେ କିଛି ସମୟ ପାଇଁ ବାହାରେ ଯାଇ ବୁଲୁଥିଲେ। ଇଏ ତାଙ୍କର ନିତ୍ୟକର୍ମ ଥିଲା। ଦିନକର କଥା, ଦିନେ ରାତିରେ ସେ ପ୍ରତିଦିନ ଭଳି ରାସ୍ତାରେ ଯାଉଥିଲେ। ସେତେବେଳେ ତାଙ୍କୁ ମନ୍ଦିରର ଆଲୋକରେ ଗୋଟିଏ 15 ବର୍ଷର ପିଲାଟିଏ ପଢ଼ୁଥିବାର ଦେଖାଗଲା। ଥଣ୍ଡା କାରଣରୁ ତାର ଅବସ୍ଥା ଖରାପ ଥିଲା, କିନ୍ତୁ ତଥାପି ସେ ଯେମିତି ଭାବରେ ହେଲେ ମଧ୍ୟ ନିଜ ପଢ଼ାରେ ଧ୍ୟାନ ଦେଉଥିଲା। ଏବେ ଜୟରାମ ତାକୁ ସେଇ ମନ୍ଦିରର ଆଲୋକରେ ସବୁଦିନ ପଢ଼ୁଥିବାର ଦେଖୁଥିଲେ। ସିଏ ଭାବିଲେ ଯେ ସେ ପିଲାଟି ସହିତ ଥରେ ତ ନିଶ୍ଚୟ କଥା ହେବେ। ଆଉ ଏଇମିତି ଭାବେ ସେ କିଛି ଖାଇବା ନିଜ ସ୍ତ୍ରୀଙ୍କ ପାଖରୁ ପାର୍ସଲ ନେଇଗଲେ ଆଉ ଜୟରାମ ସେ ପିଲାଟି ପାଖକୁ ଗଲେ। ତାଙ୍କୁ ଦେଖି ପିଲାଟି ଟିକିଏ ହସିଦେଲା, ଯେମିତି ସେ ତାଙ୍କୁ ବହୁତ ଦିନରୁ ଚିହ୍ନିଛି। ସେ ପଚାରିଲେ, ପୁଅ, ତୁ ଏଇଠି ବସି କାହିଁକି ପଢୁଥାଉ? ସାର୍, ମୋ ଘରେ ବିଜୁଳି ନାହିଁ ଆଉ ମୋ ମାଙ୍କର ଦେହ ବି ଭଲ ରହେନି। ଦୀପରେ ତେଲ ଦେଇ ପଢ଼ିବା ପାଇଁ ମୋର ସାମର୍ଥ୍ୟ ନାହିଁ। ପୁଅ, ତୁ ମୋତେ ଦେଖି ହସିଲୁ କାହିଁକି? ସାର୍, ଆପଣ ଭଗବାନ କି? ନା ପୁଅ। ସାର୍, ଆପଣ ତ ମୋ ପାଇଁ ଭଗବାନ ହିଁ ନା। ଜୟରାମ ବାବୁ ତା କଥାକୁ ଟିକେ ଆଡ଼େଇ ଦେଇ ପଚାରିଲେ, ହଉ, ସେସବୁ ଛାଡ଼, ତୁ ଖାଇଛୁ? ମୁଁ ତୋ ପାଇଁ ପାର୍ସଲ ଆଣିଛି। ଏଇଆ ଶୁଣି ପିଲାଟି କହିଲା, ସାର୍, ମୁଁ ଏଥିପାଇଁ ହସିଲି କି ମୁଁ ଜାଣିଥିଲି କି ସେ ଯେକୌଣସି ରୂପରେ ଆସି ମୋତେ ଖାଇବାକୁ ଦେବେ। ଯେବେ କେବେ ବି ମୁଁ ଭୋକିଲା ଥାଏ ତ ସେତେବେଳେ ସିଏ ମୋତେ କିଛି ନା କିଛି ଦେଇ ହିଁ ଦିଅନ୍ତି, କେବେ ଏଠିକାର ନଡ଼ିଆ ତ କେବେ ଏଠିକାର ଭୋଗ। ଆଜି ମୁଁ ଭୋକିଲା ଥିଲି, କିନ୍ତୁ ମୋତେ ପୁରା ବିଶ୍ୱାସ ଥିଲା ସେ କୌଣସି ନା କୌଣସି ବାହାନାରେ ମୋତେ ଭେଟିବାକୁ ନିଶ୍ଚୟ ଆସିବେ। ଆଉ ତୁମେ ଆସିଗଲ। ତୁମେ ମୋ ପାଇଁ ଭଗବାନ ନା। ଏଇଆ ଶୁଣି ଜୟରାମ ବାବୁ କିଛି କହିପାରିଲେନି। ଅଜାଣତରେ ତାଙ୍କ ଦ୍ୱାରା ପୁଣ୍ୟ କାମ ହେଉଥିଲା। ସେ ନିତିଦିନ ଋଣ କାରଣରୁ ଭଗବାନଙ୍କୁ ଗାଳି ଦେଉଥିଲେ, କିନ୍ତୁ ସେ ହିଁ ଆଜି ତାଙ୍କୁ ଭଗବାନଙ୍କ ଉପାଧି ଦେଇ ଲଜ୍ଜିତ କରିଦେଇଥିଲେ। ସେ ପିଲାଟି ପାର୍ସଲରୁ ଅଧା ହିଁ ଖାଇଲା ଆଉ କହିଲା, ସାର୍, ଆପଣ ଏଠି ରୁହନ୍ତୁ ନା, ମୁଁ ଏଇ ଅଧା ମୋ ମାଙ୍କୁ ଦେଇକି ଆସୁଛି। ଜୟରାମ ବାବୁଙ୍କ ଆଖିରେ ଲୁହ ଆସିଗଲା। ସେ ପିଲାଟି 5 ମିନିଟ୍ ପରେ ଫେରି ଆସିଲା ଆଉ ସାଥିରେ କିଛି ଫୁଲ ଆଣିଥିଲା। ସାର୍, ମୋ ମା କୁହନ୍ତି ଯେଉଁ ଭଗବାନ ଆମ ପେଟ ଭରିଥାନ୍ତି, ସେଇ ଭଗବାନଙ୍କ ଚରଣରେ ଆମକୁ ଫୁଲ ଅର୍ପଣ କରିବା କଥା। ଜୟରାମ ବାବୁ ସେଠାରୁ ଚାଲିଗଲେ। କିଛି ଦିନ ପରେ ଲକଡାଉନ ଲାଗିଗଲା। ସ୍କୁଲ କଲେଜ ସବୁ ବନ୍ଦ ହେଇଗଲା, ମନ୍ଦିର ବନ୍ଦ ହେଇଗଲା, ରାସ୍ତା ସବୁ ନିଛାଟିଆ ହେଇଗଲା। ଏମିତି ହିଁ ଥରେ ଜୟରାମ ବାବୁଙ୍କୁ ସେ ପିଲାଟି କଥା ମନେ ପଡ଼ିଗଲା ତ ସିଏ ମନ୍ଦିର ପାଖକୁ ଚାଲିଗଲେ। ମନ୍ଦିର ବନ୍ଦ ଥିଲା ଆଉ ଲାଇଟ୍ ମଧ୍ୟ। ତାଙ୍କୁ ସେ ପିଲାଟି କେଉଁଠି ବି ଦେଖାଗଲାନି। ଜୟରାମକୁ ଭଲ ଲାଗିଲାନି ଆଉ ସେ ଭାବିବାକୁ ଲାଗିଲେ, ବିଚରା କୁଆଡ଼େ ଯାଇଥିବ ଏଇ ମହାମାରୀରେ? କ'ଣ ଖାଉଥିବ? କେମିତି ବଞ୍ଚୁଥିବ ସେ? ଏମିତି ଭାବି ସେ ଘରକୁ ଫେରି ଆସିଲେ। ମହାମାରୀ କାରଣରୁ ଅନେକ ଲୋକଙ୍କର ପ୍ରାଣହାନି ହେଲା। ଏମିତି ଭାବରେ ଜୟରାମ ବାବୁଙ୍କର ଜଣେ ସାଙ୍ଗ ପଜିଟିଭ ଚିହ୍ନଟ ହେଇ ଚାଲିଗଲେ। ଜୟରାମ ସେ ସାଙ୍ଗର ଅନ୍ତିମ ସଂସ୍କାର ପାଇଁ ଶ୍ମଶାନକୁ ଯାଇଥିଲେ। ହଠାତ୍ ତାଙ୍କୁ ସେ ପିଲାଟି ସେଇଠି ଦେଖାଗଲା, ଯିଏ ମନ୍ଦିରର ଆଲୋକରେ ପଢୁଥିଲା। ସେ ପିଲାଟି ସେଠାରେ କପଡ଼ା ଶୁଖାଉଥିଲା। ସେ ପିଲାଟି ଜୟରାମ ବାବୁଙ୍କୁ ଡାକିଲା, ସାର୍। ଆରେ ପୁଅ, ତୁ ଏଠି କ'ଣ କରୁଛୁ? ସାର୍, ମୁଁ ଏବେ ଏଇ ଶ୍ମଶାନରେ ରହେ। ଆମେ ଘର ବଦଳି ଦେଇଛୁ, କାରଣ ଘର ଭଡ଼ା ପାଇଁ ପଇସା ନଥିଲା। ସେଥିମଧ୍ୟରେ ଲକଡାଉନରେ ଶିବ ମନ୍ଦିର ବି ବନ୍ଦ ହେଇଗଲା ଆଉ ମନ୍ଦିରର ଲାଇଟ୍ ବି। ତାପରେ ମା ମୋତେ ଏଠିକି ନେଇ ଆସିଲେ। କିଛି ହେଇଯାଉନା କାହିଁକି, କିନ୍ତୁ ପାଠ ପଢ଼ା ବନ୍ଦ ହେବା କଥା ନୁହଁ, ଏମିତି ମା ସବୁବେଳେ କହୁଥିଲେ। ସେଇ ଶିବ ମନ୍ଦିରର ଦ୍ୱାର ତ ବନ୍ଦ ହେଇଗଲା, କିନ୍ତୁ ଏଇ ଶିବ ମନ୍ଦିରର ଦ୍ୱାର ସବୁବେଳେ ଖୋଲା ଥାଏ। ଆଉ ସେଠି ତ ଜୀବିତ ମଣିଷ ଆସୁଥିଲେ ଆଉ ଏଠି ମୃତ। ବାସ୍, ଏଇ ଲାଇଟ୍ ତଳେ ମୋର ପାଠପଢ଼ା ଚାଲେ। ସାର୍, ମୁଁ କେବେ ହାରିନି। ମା କହୁଥିଲେ ଯିଏ ଜନ୍ମ ଦେଇଛି ସେ ପେଟ ବି ଭରିବ। ତାହେଲେ ତୋ ମା କୁଆଡ଼େ? ଜୟରାମ ବାବୁ ପଚାରିଲେ। ସାର୍, ସେ କରୋନା କାରଣରୁ ଚାଲିଗଲେ। 3 ଦିନ ଜ୍ୱର କାଶ ଥିଲା, ତାପରେ ତାଙ୍କ ମୃତ୍ୟୁ ହେଇଗଲା। ତାପରେ ମୁଁ କୁଆଡ଼େ ଗଲି ହିଁ ନାହିଁ। ଏଠିକାର କାଠରେ ମୋ ମାଙ୍କୁ ମୁଖାଗ୍ନି ଦେଇଥିଲି। 14 ଦିନ ଯାଏଁ ଏଇଠି ଗୋଟିଏ ଜାଗାରେ କ୍ୱାରେଣ୍ଟାଇନ୍ ରହିଲି। ମା ସବୁବେଳେ କହୁଥିଲେ ଯେ ସରକାରଙ୍କ ନିୟମ ପାଳନ କରିବା କଥା, ସେଇ ଆମ ଭଲ ପାଇଁ ହିଁ ଥାଏ। ଦୁଃଖ ତ ଏଇ କଥାର ଅଛି ଯେ ମୁଁ ପାସ୍ ହେଇଗଲି ଆଉ ସେଇଟା ଦେଖିବା ପାଇଁ ମୋ ମା ଏଇ ଦୁନିଆରେ ନାହାନ୍ତି। କାଲି ହିଁ ମୋ ରିଜଲ୍ଟ ଆସିଲା ଆଉ ମୁଁ ସ୍କୁଲରେ ଫାଷ୍ଟ ଆସିଛି। ମୋ ପାଠ ପଢ଼ା ଖର୍ଚ୍ଚ ଏବେ ମୋ ସ୍କୁଲର ଟିଚର ଦେବେ, କିନ୍ତୁ ଏବେ ସମସ୍ୟା ଏଇଆ ଯେ ଅନଲାଇନ୍ ପାଠ ପାଇଁ ମୋ ପାଖରେ ମୋବାଇଲ ନାହିଁ। ଏତିକି କହି ସେ ଗୋଟିଏ ଛୋଟ ଡବାରେ ରଖା ହେଇଥିବା ଚିନି ଜୟରାମ ବାବୁଙ୍କ ହାତରେ ଦେଇଦେଲା। ସାର୍, ନିଅନ୍ତୁ, ମିଠା ଖାଆନ୍ତୁ। ଆଉ ଡବା ରଖିବା ପାଇଁ ସେଠିକାର ଝୁମ୍ପୁଡ଼ିକୁ ସେ ଚାଲିଗଲା। ସେତିକି ବେଳେ ଜୟରାମଙ୍କ ଆଖିରେ ଲୁହ ଭରିଗଲା। ସେତେବେଳେ ପିଲାଟି ଫେରି ଆସିଲା ଆଉ କହିଲା, ସାର୍, ମୁଁ ଜାଣିଥିଲି ଭଗବାନ ଏ ଦୁନିଆରେ ଅଛନ୍ତି। ସେ ମୋ ଖୁସି ପାଇଁ ଆଉ ମୋ ପିଠି ଥାପୁଡ଼ିବା ପାଇଁ ନିଶ୍ଚୟ ଆସିବେ। ସେ ପିଲାଟି ଆଗକୁ ଆଉ କିଛି କହିବା ପୂର୍ବରୁ ଜୟରାମ ନିଜ ପକେଟରୁ ନିକଟରେ କିଣିଥିବା ମୋବାଇଲ ତା ହାତରେ ଦେଇଦେଲେ ଆଉ ସେଠାରୁ ଚାଲିଗଲେ। ତାପରେ ଜୟରାମ ପ୍ରତି ମାସରେ ସେ ପିଲାର ମୋବାଇଲରେ ରିଚାର୍ଜ କଲେ, ସିଏ ବି କିଛି ନ ଭୁଲି। ତାହେଲେ କରୋନାର ସଙ୍କଟ ସତରେ ବହୁତ ବଡ଼ ଥିଲା। ଏଇ ମହାମାରୀରେ ସମାଜର ପ୍ରତ୍ୟେକ ଲୋକ ପ୍ରଭାବିତ ହେଉଥିଲେ ଆଉ ହେଉଛନ୍ତି। ସବୁଠାରୁ ବେଶୀ ପ୍ରଭାବିତ ତ ସେଇ ବିଚରା ଗରିବମାନେ, ଯାହାର ଏଇ ମହାମାରୀ ସହିତ କିଛି ସମ୍ବନ୍ଧ ନାହିଁ। ସେ ଗରିବମାନଙ୍କୁ ଦୁଇ ଓଳିର ଖାଇବା ବି ମିଳୁନାହିଁ, ଆଉ ଆମର ଏଠି ଅନଲାଇନ୍ ପଢ଼ାର କଥା ଚାଲିଛି। ଆମେ ତ ହ୍ୱାଟ୍ସଆପ୍, ଜୁମ୍ ଆଉ ଗୁଗଲ ମିଟ୍ ଜରିଆରେ ନିଜେ ଘରେ ଆରାମରେ ପଢ଼ିପାରୁଛୁ, କିନ୍ତୁ କେବେ ଭାବିଛୁ ସେ ବିଚରା ଗରିବମାନଙ୍କର କ'ଣ ଅବସ୍ଥା ହେଉଥିବ, ଯିଏ ନିତି ଗୋଟିଏ ଓଳି ଖାଇବା ପାଇଁ କେତେ କଷ୍ଟ କରୁଛନ୍ତି? ତାଙ୍କ ପାଖରେ ଅନଲାଇନ୍ ପାଠ ପଢ଼ା ପାଇଁ ମୋବାଇଲ ଆଉ ଇଣ୍ଟରନେଟ୍ କେମିତି ଆସିବ? ଏଇ ମହାମାରୀରୁ ଆମ ସମାଜରେ ଭୟଙ୍କର ଦୂରତା ନିର୍ମାଣ ହେଇଛି, ଯାହା ଭବିଷ୍ୟତ ପାଇଁ ବିପଦ ସୃଷ୍ଟି କରୁଛି। ଆପଣମାନଙ୍କୁ ଅନୁରୋଧ କି ଯେ ଆପଣଙ୍କ ପାଖରେ ଯେଉଁ ଗରିବମାନେ ଅଛନ୍ତି, ତାଙ୍କୁ ନିଶ୍ଚୟ ସାହାଯ୍ୟ କରନ୍ତୁ। ଏଇଟା ହିଁ ପ୍ରକୃତ ସମୟ ଗୋଟିଏ ମଣିଷକୁ ଅନ୍ୟ ମଣିଷର ସାହାଯ୍ୟ କରିବାର। ଧନ୍ୟବାଦ। ଆନନ୍ଦ ଶର୍ମା ଗୋଟିଏ ସରକାରୀ ଅଫିସରେ କାମ କରୁଥିଲେ। ଅଫିସକୁ ଯିବା ଆସିବା ପାଇଁ ସେ ଗୋଟିଏ ସ୍କୁଟର ବ୍ୟବହାର କରୁଥିଲେ। ଘରେ ଆବଶ୍ୟକ ହେଉଥିବା ପ୍ରତ୍ୟେକ ଜିନିଷ ରାସ୍ତା କଡ଼ରେ ଲାଗୁଥିବା ସୁପର ସପ୍ରୁ ହିଁ କିଣୁଥିଲେ। ଦିନକର ଘଟଣା, ତାଙ୍କର ସ୍ତ୍ରୀ କହିଲା, ଆରେ ଶୁଣୁଛ, ଅଫିସରୁ ଆସିଲା ବେଳକୁ କିଛି ଫଳ ନେଇକି ଆସିବ, ଆଜି ମୋର ବ୍ରତ ଅଛି। ଶର୍ମା ବାବୁ କହିଲେ, ହଁ ହଁ, ଆଣିଦେବି, କିନ୍ତୁ ବେକାରଟାରେ ଉପବାସ କାହିଁକି କରୁଛୁ? ତୋ ସ୍ୱାସ୍ଥ୍ୟ ଦେ କେମିତି ହେଇଗଲାଣି। ତାଙ୍କ ସ୍ତ୍ରୀ କହିଲା, କିଛି ହେଇନି ମତେ, ତମେ ଖାଲି ମନେ କରି ଫଳ ନେଇ ଆସିବ। ହଁ କହି ଶର୍ମା ବାବୁ ଅଫିସ ଚାଲିଗଲେ। କାମର ବ୍ୟସ୍ତତାରେ ଶର୍ମା ବାବୁ ଅଫିସରୁ ଆସିବା ସମୟରେ ଫଳ ଆଣିବା ଭୁଲିଗଲେ। ତେବେ ଶର୍ମା ବାବୁଙ୍କୁ ରାସ୍ତା କଡ଼ରେ ତାଜା ଫଳ ବିକୁଥିବାର ଗୋଟିଏ ରୋଗିଣା ବୁଢ଼ୀଟିଏ ଦିଶିଲା। ଶର୍ମା ବାବୁ ଭାବିଲେ, ଓ କଣ ପାଇଁ ସୁପର ସପ୍ ଯାଇ ସମୟ ନଷ୍ଟ କରିବି? ତାଠାରୁ ଭଲ ଏ ବୁଢ଼ୀ ଠାରୁ କିଣି ନିଏ। ସେ ବୁଢ଼ୀକୁ ପଚାରିଲେ, ମାଉସୀ, କଦଳୀ କେତେ ଲେଖା? ବୁଢ଼ୀ କହିଲା, 30 ଟଙ୍କା ଡଜନ ବାବୁ। ଶର୍ମା ବାବୁ କହିଲେ, ମୁଁ 20 ଟଙ୍କା ଦେବି। ବୁଢ଼ୀ କହିଲା, 25 ଟଙ୍କା ଦେଇଦବ, 2 ପଇସା ମତେ ବି ମିଳିଯିବ। ଶର୍ମା ବାବୁ କହିଲେ, 20 ଟଙ୍କା ନବ ଯଦି କୁହ। ମୁହଁ ଶୁଖାଇ ବୁଢ଼ୀ ନା କହି ମୁଣ୍ଡ ହଲେଇ ଦେଲା। ଶର୍ମା ବାବୁ ଆଉ କିଛି ନ କହି ଆଗକୁ ଚାଲିଗଲେ ଆଉ ସୁପର ସପ୍କୁ ଯାଇ କଦଳୀର ଦାମ ପଚାରିଲେ। ତେବେ ସେ କହିଲା, 50 ଟଙ୍କା ଡଜନ। କେତେ ଡଜନ ଦେବି? ଶର୍ମାଜୀ କହିଲେ, 2 ବର୍ଷରୁ ତୁମଠୁ ହିଁ ଫଳ ନଉଛି, ଠିକ ଦାମ ଲଗାଅ। ତ ସିଏ କହିଲା, ଆଜ୍ଞା, ଏଇଠି ଆମେ କମ୍ ବେଶୀ କରୁନା, ନବାର ଅଛି ଯଦି କୁହ, ମୋ ପାଖରେ ଆହୁରି ବି କଷ୍ଟମର୍ସ ଅଛନ୍ତି। ଶର୍ମା ବାବୁଙ୍କୁ ତାର ଏମିତି ବ୍ୟବହାର ବହୁତ ଖରାପ ଲାଗିଲା। ସେ କିଛି ଭାବି ସ୍କୁଟରକୁ ପୁଣି ଅଫିସ ଆଡ଼କୁ ମୋଡ଼ିଦେଲେ। ଭାବୁ ଭାବୁ ସେ ବୁଢ଼ୀ ପାଖରେ ପହଞ୍ଚିଗଲେ। ବୁଢ଼ୀ ତାଙ୍କୁ ଚିହ୍ନି ନେଲା ଆଉ କହିଲା, ବାବୁ, କଦଳୀ ଦେଇଦେବି, କିନ୍ତୁ ଦାମ 25ରୁ କମ ହବନି। ଶର୍ମା ବାବୁ ଟିକେ ହସି କହିଲେ, ମାଉସୀ, ଗୋଟିଏ ନୁହେଁ, 2 ଡଜନ ଦେଇଦିଅ, ଆଉ ଦାମର ଚିନ୍ତା କରନି। ବୁଢ଼ୀର ଚେହେରା ଖୁସିରେ ଚମକିବାକୁ ଲାଗିଲା। କଦଳୀ ଦେଇ ବୁଢ଼ୀ କହିଲା, କିନ୍ତୁ ମୋ ପାଖରେ ଜରି ନାହିଁ ବାବୁ। ତାପରେ କହିଲା, ଗୋଟେ ସମୟ ଥିଲା ଯେତେବେଳେ ମୋ ସ୍ୱାମୀ ବଞ୍ଚିଥିଲେ ତ ମୋର ବି ଛୋଟ ଦୋକାନଟିଏ ଥିଲା, ପରିବା ଫଳ ସବୁ ବିକୁଥିଲି ସେଠି। ସ୍ୱାମୀଙ୍କ ରୋଗରେ ଦୋକାନ ଚାଲିଗଲା, ସ୍ୱାମୀ ବି ଚାଲିଗଲେ, ଆଉ ଖାଇବା ପାଇଁ ଏବେ ଅକାଳ ପଡ଼ିଛି। କଷ୍ଟେ ମଷ୍ଟେ ପେଟ ପୋଷୁଛି। ସନ୍ତାନ ମଧ୍ୟ ନାହାନ୍ତି ଯାହା ଆଡ଼କୁ ସାହାଯ୍ୟ ପାଇଁ ଦେଖିବି। ଏତିକି କହୁ କହୁ ବୁଢ଼ୀ ଦୁଃଖୀ ହୋଇଗଲା ଆଉ ତାର ଆଖିରେ ଲୁହ ଆସିଗଲା। ଶର୍ମା ବାବୁ 100 ଟଙ୍କାର ନୋଟ ବୁଢ଼ୀକୁ ଦେଇଦେଲେ। ସେ କହିଲା, ମୋ ପାଖରେ ତ ଖୁଚୁରା ନାହିଁ ବାବୁ। ଶର୍ମା ବାବୁ କହିଲେ, ମାଉସୀ, ଚିନ୍ତା କରନି, ରଖିନିଅ। ଏବେ ମୁଁ ତୁମଠୁ ହିଁ ଫଳ ନେବି, ଆଉ କାଲି ମୁଁ ତୁମକୁ 1000 ଟଙ୍କା ଦେବି, ଧୀରେ ଧୀରେ ଫେରେଇ ଦବ। ଆଉ ପହର ଦିନଠୁ ବିକିବା ପାଇଁ ଦୋକାନରୁ ଅଲଗା ଫଳ ବି ନେଇ ଆସିବ। ବୁଢ଼ୀ କିଛି କହିପାରନ୍ତା, ତା ପୂର୍ବରୁ ଶର୍ମା ବାବୁ ଘର ଆଡ଼କୁ ବାହାରିଗଲେ। ଘରେ ପହଞ୍ଚି ସେ ସ୍ତ୍ରୀକୁ କହିଲେ, କିଏ ଜାଣି କାହିଁକି ଆମେ ସବୁବେଳେ କଷ୍ଟରେ ପେଟ ପୋଷୁଥିବା, ଧାଡ଼ି ଲଗେଇ ଜିନିଷ ବିକୁଥିବା ଲୋକଙ୍କ ଠାରୁ କମ୍ ବେଶୀ କରୁଥାଉ, କିନ୍ତୁ ବଡ଼ ଦୋକାନରେ ସେମାନେ ଯେତିକି ମାଗନ୍ତି ଆମେ ସେତିକି ଦେଇ ଆସୁ। ବୋଧେ ଆମର ବୁଦ୍ଧି ହିଁ ଖରାପ ହୋଇଯାଇଛି। ଗୁଣବତ୍ତା ସ୍ଥାନରେ ଆମେ ଝକମକ ପ୍ରତି ବେଶୀ ଧ୍ୟାନ ଦଉଛୁ। ତା ପରଦିନ ଶର୍ମା ବାବୁ ବୁଢ଼ୀକୁ 1000 ଟଙ୍କା ଦେଇ କହିଲେ, ମାଉସୀ, ଫେରେଇବାର ଚିନ୍ତା କରିବନି। ଯେଉଁ ଫଳ କିଣିବି ସେଇ ଦାମରେ ହିଁ ପରିଶୋଧ ହେଇଯିବ। ଶର୍ମା ବାବୁ ଅଫିସରେ ଏକଥା କହିଲେ। ସମସ୍ତେ ବୁଢ଼ୀଠାରୁ ହିଁ ଫଳ କିଣିବା ଆରମ୍ଭ କରିଦେଲେ। 2 ମାସ ପରେ ଅଫିସର ଲୋକମାନେ ବୁଢ଼ୀକୁ ଗୋଟିଏ ଠେଲା ବି ଗିଫ୍ଟ କଲେ। ବୁଢ଼ୀ ଏବେ ବହୁତ ଖୁସି ଥିଲା। ଭଲ ଖାଇବା ପିଇବା ଯୋଗୁଁ ତାର ସ୍ୱାସ୍ଥ୍ୟ ଆଗରୁ ଏବେ ବହୁତ ଭଲ ଥିଲା। ସବୁଦିନେ ଶର୍ମା ବାବୁଙ୍କୁ ଆଉ ଅଫିସର ଅନ୍ୟ ଲୋକମାନଙ୍କୁ ଆଶୀର୍ବାଦ ଦେଇ ଥକୁ ନଥିଲା। ଶର୍ମା ବାବୁଙ୍କ ମନରେ ମଧ୍ୟ ନିଜ ବଦଳୁଥିବା ଚିନ୍ତାଧାରା ଆଉ ଏକ ଅସହାୟ ମହିଳାକୁ ସାହାଯ୍ୟ କରିଥିବା ପାଇଁ ସନ୍ତୁଷ୍ଟି ଅନୁଭବ ହେଉଥିଲା। ବନ୍ଧୁଗଣ, ଜୀବନରେ କୌଣସି ଅସହାୟକୁ ସାହାଯ୍ୟ କରି ଦେଖ, ନିଜ ସାରା ଜୀବନରେ କରିଥିବା ସବୁ କାମଠୁ ବେଶୀ ଖୁସି ମିଳିବ। ଆଉ ଯିଏ ରାସ୍ତାରେ ଠେଲାରେ ଜିନିଷ ବିକନ୍ତି, ସେମାନଙ୍କ ସହିତ ଦୟାକରି କମ୍ ବେଶୀ କରନ୍ତୁନି। ସେମାନେ ଟଙ୍କା କମେଇବା ପାଇଁ ବିକନ୍ତିନି, ବରଂ ନିଜ ପେଟ ପୋଷିବା ପାଇଁ ବାଧ୍ୟ ହୋଇ ଜିନିଷ ବିକନ୍ତି। ଯଦି 5 ଟଙ୍କା ବେଶୀ ତାଙ୍କୁ ଦେଇ ବି ଦେବେ, ତେବେ ସେମାନେ ଜୀବନ ସାରା ଆପଣଙ୍କୁ